ସେ ବିରୋଧାଭାସ କରିବା ପାଇଁ ରାଜନୈତିକ ଦଳ ତାଙ୍କ କଥା କହୁଛନ୍ତି, ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ SIT ତଦନ୍ତ କରାଯାଇଛି ଏବଂ ନିଜେ ବି ଯିଏ SIT ର ଦାୟିତ୍ୱରେ ଅଛନ୍ତି ଅରୁଣ ଗୋଥା ଜଣେ ମାନେ ସିନ୍ସିୟର ଅଫିସର ବୋଲି ସମସ୍ତେ ଜାଣିଛନ୍ତି, କି ସରକାରୀ କି ବିରୋଧୀ କି କିଏ, ତେଣୁ ସେ ଯେତେବେଳେ ନିଜେ ମୁଁ ତ ମିଡ଼ିଆରୁ ଦେଖିଛି ମୁଁ ଆଉ ଜାଣିନି, କିନ୍ତୁ ସେ କହିଛନ୍ତି ଯେ 2 ସପ୍ତାହ ଆହୁରି ଆମକୁ ଗୋଟେ ଟୁ ଆରାଇଭ୍ ଆଟ୍ ଏ କନକ୍ଲୁଜନ୍ ନହେଲେ ବି ଗୋଟେ ରିଭିଲ୍ କରିବା ପାଇଁ ଆମ ପାଖରେ 2 ସପ୍ତାହ ଆଉ ହେଲେ ହେବ, ତେଣୁ 2 ସପ୍ତାହ ଅପେକ୍ଷା କରିବା କଥା। ଆଉ ଦମାଦମ ଲଗାତାର ସେଇ ଇସ୍ୟୁ, ଆମେ ସମସ୍ତେ ସମ୍ବେଦନଶୀଳ ଏବଂ ଗୋଟେ ଛୋଟ ଝିଅର ନିର୍ମମ ଭାବରେ ଯେଉଁ କାରଣ ଯୋଗୁଁ ହେଇଥାଉ, ତାକୁ ହତ୍ୟା ହେଇଛି କି ତା'ର ମୃତ୍ୟୁ ହେଇଛି, ତା'ର ସତ୍ୟ ଉନ୍ମୋଚିତ ହେବା ଦରକାର। ନିଶ୍ଚୟ ମୁଁ ବେଶୀ କମ୍ କହିବିନି, ଯେଉଁ ଟାଇମ୍ରେ ଯାହା ପଲିଟିକ୍ସ କରିବାକୁ ବହୁତ ସମୟ ଅଛି, କାହିଁକିନା 15 ଦିନ ପରେ ଯେ ଫ୍ୟାକ୍ଟଟା ଯାହା ରିଭିଲ୍ ହେଲା ପରେ, ମୋର ବ୍ୟକ୍ତିଗତ ମତ ଯେ ତାପରେ ସେମାନେ ତାକୁ ବିଚାର ଆଲୋଚନା କରିଥାନ୍ତେ। ସରକାର ଯଦି ଏଥିରେ ନବୀନ ବାବୁଙ୍କ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଜନସାଧାରଣ ଯେ କୌଣସି ଜିନିଷକୁ ଏବଂ ଫ୍ୟାକ୍ଟଟାକୁ ଟୋଟାଲ ରିଭିଲ୍ ନ ହେବା ଯାଏଁ ଆମେ ଅନ୍ଧାରିଆ, ତ ଗୋଟେ ସାଙ୍ଗେ ସାଙ୍ଗେ ତତ୍କାଳ ପଦକ୍ଷେପ କିଛି ନେଇପାରିବେ ନାହିଁ, ଯେକୌଣସି ସରକାର ଯିଏ ଯେତେବେଳେ ବି ଥାଆନ୍ତା। ତେଣୁ ସେମାନେ ଧୈର୍ଯ୍ୟ ଧରିବା ଦରକାର ଯେ 2 ସପ୍ତାହ 3 ସପ୍ତାହ ଭିତରେ କ'ଣ ରିଭିଲ୍ କରୁଛି।